ରହିବାକୁ ବାସ ନାହିଁ। ରହିବାର ଠିକଣା ହେଉଛି ପାଇଖାନା। ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ମାତ୍ର ସରକାରଙ୍କ ପକ୍ଷରୁ ମିଳିଥିବା ପାଇଖାନାରେ ଏବେ ଜୀବନ ଅତିବାହିତ କରୁଛନ୍ତି ବୃଦ୍ଧ ଦମ୍ପତି। ପଦାରେ ଶୌଚ ନ ହୋଇ ଘରେ ଶୌଚ ପାଇଁ ମିଳିଥିଲା ଶୌଚାଳୟ, ଏହି ଶୌଚାଳୟ ପାଲଟିଛି ଏବେ ବାସଗୃହ। ଖନିରେ ସର୍ବଶାନ୍ତ ହୋଇପଡ଼ିଥିବା ପଲେଙ୍କ ମୁଣ୍ଡ ଗୁଞ୍ଜିବାର ଠିକଣା ପାଲଟିଛି ସରକାରଙ୍କ ଠାରୁ ମିଳିଥିବା ଶୌଚାଳୟ। 2016-17 ଆର୍ଥିକ ବର୍ଷରେ ପତ୍ନୀ ବିନୋଦିନୀ ପଲେଙ୍କୁ ମିଳିଥିଲା ପାଇଖାନା, ଏମାନଙ୍କ ପାଇଁ ସରକାରଙ୍କ ବରଦାନ ପାଲଟିଛି। ଖନିରେ ସବୁ ଘର ଭାଙ୍ଗିଗଲା, 5-6 ବଖରା ଘର। ତାପରେ ଯେଉଁ ଶୌଚାଳୟ ଘର ଦେଇଥିଲା ଆମେ ସେଇଥିରେ ରହୁଛୁ। ତାପରେ ଆଉ ତ କିଛି ନାହିଁ, ବର୍ଷେ 2 ମାସ ହେଲା। ଏ ମଉସାଙ୍କର ଆମର ଯେଉଁ ଗତ ଫନିରେ ଘର ଯାହା ଥିଲା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସରକାର ଯେଉଁ ପାଇଖାନାଟିଏ ଦେଇଥିଲେ ସେଇ ପାଇଖାନାରେ ସେମାନେ ତାରି ଦେହକୁ ଲଗେଇକରି ଖଣ୍ଡେ ପଲିଥିନ୍ ପକେଇକରି ଅଛନ୍ତି। ଯେତେବେଳେ ବନ୍ୟା କି ବାତ୍ୟା ଜ୍ୱର ଏବେ ଅମ୍ଫାନ ଯେଉଁ ହେବ ବୋଲି ଟିଭି ରେଡ଼ିଓରେ ପ୍ରଚାର କଲା, ସେ ବାଧ୍ୟ ହୋଇକରି ସେ ପାଇଖାନା ଘରେ ରହିଲେ। ତାଙ୍କ ଫ୍ୟାମିଲି ଟୋଟାଲ୍ ଏଇ ପଲିଥିନ୍ ତଳେ ରହୁଛନ୍ତି। ସରକାରଙ୍କର ଅନୁଦାନ କିଛି ତାଙ୍କ ପାଇଁ ସାହାଯ୍ୟ ନାହିଁ। ଆଜ୍ଞା, ବର୍ଷେ 2 ମାସ ହେଲା ଆମେ ଏଇ ପଲିଥିନ୍ ପକେଇକରି ରହୁଛୁ। ଆଉ ଆମର ଏଇ ଯେଉଁ ଅମ୍ପନ ଆସିଲା ବାତ୍ୟା, ସେତେବେଳେ ବି ଆମେ ସେ ପଲିଥିନ୍ ଘରେ ଥିଲୁ। ବିପଦ ଆସିବ ବୋଲି ଏଇ ପାଇଖାନା ଘରେ ଆସିକରି ଆମେ ଆଶ୍ରୟ ନେଇଛୁ। ଆଉ ଏ ଯେଉଁ ଆମର ଘୂର୍ଣ୍ଣିଝଡ଼ ହେଉଛି, ଦରକାର ପଡ଼ିଲେ ବି ସେଇ ପାଇଖାନା ଘରେ ଆମେ ଆଶ୍ରୟ ନେଉଛୁ। ବର୍ଷେ 2 ମାସ ହେଲା ସରକାରଙ୍କର କିଛି ଆମ ପ୍ରତି ଅବଦାନ ନାହିଁ। ସେପଟେ ଯେଉଁ ଝାଟିମାଟି ଘର ଖଣ୍ଡିକ ଥିଲା ତାହା ଫନିରେ ଭାଙ୍ଗି ମାଟିରେ ମିଶିଲା। ସେତେବେଳେ ସରକାରଙ୍କ ତରଫରୁ ତାଙ୍କୁ ଗୋଟିଏ ଜରିପାଲ ମିଳିଥିଲା, ମାତ୍ର ଅର୍ଥ ଅଭାବରୁ ଘର ତିଆରି କରିପାରିନଥିଲେ। ମିଳିଥିବା ପଲିଥିନ୍ରେ ପାଇଖାନାକୁ ଲଗାଇ ଝୁମ୍ପୁଡ଼ି ଘରଟିଏ ତିଆରି କରି ନିଜର ଆବଶ୍ୟକତା ମେଣ୍ଟାଉଛନ୍ତି ଏହି ବୃଦ୍ଧ ଦମ୍ପତି। ସେପଟେ ଅଧିକାଂଶ ସମୟରେ ଏମାନେ ପାଇଖାନାରେ ଜୀବନଯାପନ କରୁଥିବା ବେଳେ ସରକାରଙ୍କ ପକ୍କା ଗୃହ ଯୋଜନା ଏମାନଙ୍କ ପାଇଁ ପାଲଟିଛି ପ୍ରହସନ। ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରୁଥିଲେ ମଧ୍ୟ ସରକାରୀ ବାବୁମାନଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛନ୍ତି ଏହି ପରିବାର। ସରକାର ତୁରନ୍ତ ଏହି ପରିବାରକୁ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ବିପନ୍ନଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସଫେଇ ଦେଇଛନ୍ତି ସ୍ଥାନୀୟ ବିଡିଓ। ଆମେ ତ ଯାହା ଫନିରେ ଯେତିକି ଘର ଆମର ଡିଷ୍ଟ୍ରକ୍ସନ୍ ହୋଇଥିଲା, ଯେତିକି ଘର ଭାଙ୍ଗି ବିଜି ଯାଇଥିଲା, ତାଙ୍କୁ ତ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଯେଉଁମାନଙ୍କର ଫୁଲି ଡ୍ୟାମେଜ୍ ଥିଲା ସେମାନଙ୍କୁ ତ 90,000-95,000 ଦେବାର ପ୍ରୋଭିଜନ୍ ବି ଥିଲା। ମେ ବି ତାଙ୍କର ଯଦି ହେଇଥିବ ମୋ ପାଖରେ ଖବର ନାହିଁ, କିନ୍ତୁ ସେମାନେ ଯଦି ତାଙ୍କର ଫୁଲି ଡ୍ୟାମେଜ୍ ହେଇଥିବ ନିହାତି ଭାବରେ ସରକାରଙ୍କ ତରଫରୁ ଯାହା ଘୋଷଣା କରାଯାଇଥିଲା ସେ ରାଶି ପାଇଥିବେ। ଆଉ ଯଦି ଆମର ବ୍ଲକ ପ୍ରଶାସନ ତରଫରୁ ଯେଉଁ ଆସିଷ୍ଟାନ୍ସ ଦିଆହେବା କଥା, ଆମେ ଯେଉଁ PMY ତାଙ୍କୁ ଗୋଟେ ଗୋଟେ ଘର ପ୍ରଦାନ କରିଥାନ୍ତୁ, ତେଣୁ ଆମେ ଆମର ଆ ଭିତରେ ଆମର ପ୍ରୋସେସ୍ ଜାରି ରହିଥିଲା। ଯେଉଁମାନଙ୍କର ଘର ଭାଙ୍ଗିଛି ତାକୁ ବି ଆମେ ଲିଷ୍ଟ ଆଉଟ୍ କରିଦେଇଥିଲୁ, ସେମାନଙ୍କର ମଧ୍ୟ ଇନକ୍ୱାରି ସରିଯାଇଥିଲା। ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଫଙ୍କସନ୍ କଲାଣି, ଆମର ରୁରାଲ୍ ହାଉସିଂ ବାବଦରେ ଯାହା ଅଛି କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କଲୁଣୁ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିଆବ ଟିଭି।